ଓମ୍ ହରି ଓମ୍ ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ତନ୍ତ୍ରଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁଗଣ, ଆମେ ଆଜି ଏହି ଭିଡ଼ିଓରେ ଜାଣିବା କି କିପରି ରାଗି ଯାଉଥିବା ବ୍ୟକ୍ତିକୁ ଶାନ୍ତ କରିବା ବା କ୍ରୋଧ ପ୍ରଶମନ ଯନ୍ତ୍ର ବିଷୟରେ ଜାଣିବା। ସମାଜରେ ଅନେକ ଲୋକ ମୁଖ୍ୟତଃ ରାଗି ଯାଉଥାନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ କି ଟିକେ ଟିକେ କଥାରେ ରାଗି ଯାଉଥାନ୍ତି ଓ ସେମାନଙ୍କ ରାଗ ଯୋଗୁଁ ପରିବାରରେ ନାନା ପ୍ରକାର ଅଶାନ୍ତି ବା କଳହ ହୋଇଥାଏ। ସେଥିପାଇଁ ଏହି ଯନ୍ତ୍ରଟି ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି। ଯଦି ଆପଣମାନେ ଏହି ଯନ୍ତ୍ରକୁ ବିଧିବଦ୍ଧ ଭାବେ ମଧ୍ୟରେ କରିପାରନ୍ତି, ତେବେ ରାଗି ଯାଉଥିବା ବ୍ୟକ୍ତି ଶାନ୍ତ ହୋଇଥାଏ ବା ପରିବାରରେ ହେଉଥିବା ନାନା ପ୍ରକାରର କଳହରୁ ବା ବିଶୃଙ୍ଖଳାରୁ ମୁକ୍ତି ମିଳିପାରିବ। ଆସନ୍ତୁ ବନ୍ଧୁଗଣ, ଏବେ ଆମେ ଜାଣିବା ଯନ୍ତ୍ରଟି ଆପଣମାନେ କିପରି ପ୍ରସ୍ତୁତ କରିବେ ବା ଯନ୍ତ୍ରଟିର ଉପଯୋଗ କିପରି କରିବେ। ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ତାଳପତ୍ରର 7 ଆଙ୍ଗୁଳିର ଆବଶ୍ୟକତା ପଡ଼ିବ ଏବଂ ଗୋଟିଏ ଲୁହାର କଣ୍ଟାର ଆବଶ୍ୟକତା ପଡ଼ିବ। ସର୍ବପ୍ରଥମେ ଲୁହା ଲେଖନୀ ସାହାଯ୍ୟରେ ତାଳପତ୍ରର ଉପରେ ଗୋଟିଏ ଚତୁର୍ଭୁଜ ଅଙ୍କନ କରିବେ ଏବଂ ଚତୁର୍ଭୁଜର ମଝିରେ ରାଗି ଯାଉଥିବା ବ୍ୟକ୍ତିର ନାମ ଲେଖିବେ ଏବଂ କ୍ରୋଧ ପ୍ରଶମନ ଲେଖିବେ। ତାପରେ ଚତୁର୍ଭୁଜର ଉପର ଚାରି କୋଣରେ ଓଁ ହିଂ ଲେଖିବେ। ତାପରେ ଯନ୍ତ୍ରରେ ସିନ୍ଦୁର ଚନ୍ଦନ ମାରି ଯନ୍ତ୍ରଟିକୁ ଭକ୍ତି ସହାୟକରେ ପୂଜା କରି କାଦୁଅରେ ପୋତିଦେଲେ ଟିକେ ଟିକେ କଥାରେ ରାଗି ଯାଉଥିବା ବ୍ୟକ୍ତି ଶାନ୍ତ ହୋଇଥାଏ। ଯନ୍ତ୍ରଟି ଆପଣଙ୍କୁ ଭିଡ଼ିଓରେ ମିଳିଯିବ। ଯନ୍ତ୍ରଟିର ଅମୁକସ୍ୟ ଜାଗା ଲେଖାଯାଉ ରାଗି ଯାଉଥିବା ବ୍ୟକ୍ତିର ନାମ ଲେଖିବେ ଓ ନାମ ଲେଖିବା ପରେ ଏପରି କରିପାରିଲେ ସବୁ ଅଶାନ୍ତି ଶେଷ ହୋଇଥାଏ। ଧନ୍ୟବାଦ ବନ୍ଧୁଗଣ।